हेलो गाइड्स वेलकम टू आवर यूट्यूब चैनल SRS एजुकेशन। आपण मैंने जब प्रथम थर आम चैनल को आसती चैनल को सब्सक्राइब करदे और वीडियो टी लाइक करदे। आज आम महापुरुषंकर नीतिबाणी जानिबा। जो माने संपर्क रखा चाहती से माने तुम बड़ बड़ भूल को भी क्षमा कर दियंती। आउ जो माने संपर्क रखा चाहती ना से माने तुम ठीक कथा रु भी भूल बाहर कर दियंती। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଯେକୌଣସି ସକାରାତ୍ମକ ଚିନ୍ତାଧାରା ବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରା ଠାରୁ ସହତ ଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ଚଳିପାରିବ ସେ ହିଁ ଜିତିଯାଏ। ଭୁଲ ଜୀବନରେ ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେବ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗିବାକୁ ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନା କି କେବେ ଶାନ୍ତିରେ ମଧ୍ୟ ରହିପାରେ ନା। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗି ଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ପୁରୁଷ। ଜୀବନରେ କାହାକୁ ଅଧିକ ଭଲ ପାଇବ ତ ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ନଥାଏ। ଭଲ ପାଅ ତାକୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍, କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ନିଜ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ ମଣିଷ ତାକୁ ପୁନର୍ତାର ସହିତ ଅନୁତାପ କରିଥାଏ। ପାପୀ ହୁଅନ୍ତୁ ବା ପୁଣ୍ୟବାନ କିମ୍ବା ବଧ ନିମନ୍ତେ ସ୍ଥିରକୃତ ଅପରାଧୀ ହୁଅନ୍ତୁ, ଯିଏ ଶ୍ରେଷ୍ଠ ପୁରୁଷ ସର୍ବଦା ଦୟା ପ୍ରଦର୍ଶନ କରିଥାଏ, କାରଣ ଏ ସଂସାରରେ ଏପରି କୌଣସି ପୁରୁଷ ନାହିଁ ଯିଏକି ଜୀବନରେ କିଛି ଅପରାଧ ନ କରିଛି। ସମ୍ପର୍କ ମୃତ୍ୟୁ ନାହିଁ, ମଣିଷର ସଞ୍ଜଭାଞ୍ଜ ବ୍ୟବହାର ଏବଂ ଗର୍ବ ସମୟ ଏହାକୁ ମାରିଦିଏ। ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପର୍କ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। ମା ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବେ। ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବା ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ସମ୍ପର୍କରେ ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକରେ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ଯଦି ତମେ ମସ୍ତିଷ୍କକୁ ଶାନ୍ତି ରଖିପାରିବ ତେବେ ତମେ ବିଶ୍ୱ ବିଜୟ କରିପାରିବ। ଶରୀର ତୁମ୍ଭଙ୍କୁ ଦିଆଯାଇଛି ଏବଂ ଶରୀରକୁ ଜୀବନ ଜଗତର କଲ୍ୟାଣରେ ନିୟୋଜିତ କଲେ ତୁମ୍ଭର ଆତ୍ମା ଭଗବାନ ଶ୍ରୀଚରଣଙ୍କ ତଳ ଅଧିକାର କରିବ ଏବଂ ଆତ୍ମତୃପ୍ତି ହେବ। ଯେପରି ମାଛ ପାଣିକୁ ଲୋଭି ଧନକୁ, ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭକ୍ତ ଭଗବାନ ମାନଙ୍କୁ ଭଲ ପାଆନ୍ତି। କୂଅରୁ ପାଣି ବାହାର କରିଥିବା ଲୋକର ଧ୍ୟାନ ଯେପରି କଳସି ଉପରେ ଥାଏ, ସେହିପରି ତୁମର ଧ୍ୟାନ ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ।